ଖାଇଛ? ନା ନା ଖାଇନି। ଆଉ ତମେ କିଏ କହୁଛ କହିଲ? ତମ ପରିଚୟ ଦେଲା ଆଗ। ପରିଚୟ ଦବାଟା କଣ ନିହାତି ଜରୁରୀ? କେମିତି ଜରୁରୀ ନୁହଁ? ଆପଣଙ୍କ ଭୋଟର କାର୍ଡ ଅଛି? ନା ନା ମୋର ସେଗୁରା ନାହିଁ। ମୋର ତ ଆଧାର ସାର୍ ଆଧାର ଅଛି? ଜାତକ ନାହିଁ ସେଗୁରା କୋଉଠି ଆସିବ? ସାର୍ଟିଫିକେଟ ନାହିଁ ଆଧାର କୋଉଠି ଆସିବ? କି କଥା, ଆପଣ ଭାରତୀୟ ନାଗରିକ ନା ଆମେରିକାର ନାଗରିକ? କୋଉ ନାଗରିକ ମୁଁ ଆପଣ? ପାକିସ୍ତାନ ଲୋକ। ବର୍ଡର କ୍ରସ୍ କରି କେମିତି ଆସିଲ? ବର୍ଡର କ୍ରସ୍ କରି ଇଏ ମୋଦି ମୋ ଜେଜେ ତ। ମଜାକ କର ଟିକେ ଭଲସେ, ମାନେ ଲାଇସେନ୍ସ ନେଇକି ମଜାକ କର। ନାଇଁ ନାଇଁ ଠିକ ଅଛି, ଛାଡ ତମେ ମଜା କର ମଜା କର। ଏବେ ସିରିୟସଲି ତମେ କୁହ କଣ ଇଏ କଣ ଏମିତି କହୁଛି ହାଇୱେ ଏକ୍ସପ୍ରେସ ପରି? ଜାଣିଛ ଛାଡ, ମଜାକ ଛାଡ। ତମେ ଏବେ ସିରିୟସଲି କୁହ ତମ ପରିଚୟ ଦିଅ।